ବହୁତ ପିଲା ମେସେଜ କରୁଛନ୍ତି ବୁକ୍କୁ ନେଇକି ସାର୍ ବୁକ୍ ଆପଣଙ୍କର କେବେ ରିଲିଜ୍ ହେବ। ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେଉଛି ମନ ରଖିଛନ୍ତି ଡେଟ୍ ହେଲା ଜୁନ୍ 1। କ'ଣ କହିଲି ଜୁନ୍ 1ରେ ଆପଣଙ୍କୁ ରିଲିଜ୍ କରିବି ବୁକ୍। ଆଉ ଗୋଟେ କଥା କହୁଛି ବୁକ୍ରେ କ'ଣ ଅଛି, ଯେତେବେଳେ ଆପଣ ବୁକ୍ଟା ପାଇବେ ପାଖରେ ସେତେବେଳେ ହିଁ ଫିଲ୍ କରିପାରିବେ, ଅଦରୱାଇଜ୍ ଜମା ବି ଫିଲ୍ କରିପାରିବେନି। ମୁଁ ଆପଣଙ୍କୁ କହିଦେଲେ ବି କିଛି ହେବନି, ତଥାପି ଗୋଟେ ହିଣ୍ଟ ଦେଇଦେଉଛି ସେ ବୁକ୍ରେ ମୁଁ କ'ଣ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ସମସ୍ତେ ତ ଗ୍ରାମାର ସବୁ କିଛି ପଢିଛନ୍ତି, ମ୍ୟାକ୍ସିମମ୍ ପିଲା ମୋତେ କୁହନ୍ତି ସାର୍ ପ୍ରାକ୍ଟିସ୍ କରିବୁ କେଉଁଠୁ, ପ୍ରାକ୍ଟିସ୍ କରିବୁ କେଉଁଠୁ? ଆମେ ଧରିନେ ଆର୍ଟିକଲ ସବୁତକ ରୁଲ୍ ଜାଣିଗଲୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରୁଲ୍ ଜାଣିଗଲୁ, ବଟ୍ ପ୍ରାକ୍ଟିସ୍ କେଉଁଠୁ କରିବୁ? ଡେଫିନେଟଲି ପ୍ରାକ୍ଟିସ୍ ପାଇଁ ମୁଁ ବହୁତ କିଛି ଜିନିଷ ଭାବିଛି। ତା'ଦେହରେ ସବୁତକ ଜିନିଷ ମନେ ରଖିବେ, ଓଡ଼ିଶାରେ ଏକ୍ଜାମ୍ ପାଇଁ ମୁଁ ବନେଇଛି, ନା କି ଆପଣଙ୍କର ସେଣ୍ଟ୍ରାଲ ଲେବଲ ଏକ୍ଜାମ୍ ପାଇଁ ମୁଁ ଜମା ବି ବନେଇନି। ପିଲା ପଢ଼ିପାରିବେ ବଟ୍ ମନେ ରଖିବେ ଓଡ଼ିଶାର ଏକ୍ଜାମ୍ ପାଇଁ ଟୋଟାଲି ବନେଇଛି। ଓଡ଼ିଶାରେ ଯେଉଁଭଳିଆ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଫ୍ରେମ୍ କରାଯାଉଛି ସେଇ ଓରିଏଣ୍ଟେଡ଼୍ରେ ବନେଇଛି। ODSS ହେଇଗଲା, ODSS ହେଇଗଲା, ଆପଣଙ୍କ OPSC ହେଇଗଲା, ସେଇ ଅନୁସାରେ ବନେଇଛି। ତାଠୁ ବାହାରକୁ କିଛି ବି ପାଇବେନି, ଯାହା ବି ଏକ୍ଜାମ୍ ଆସେ ସେଇ ଓରିଏଣ୍ଟେଡ଼୍ରେ ବନେଇଛି। ମନେ ରଖିବେ ଗୋଟେ କଥା ଖାଲି କହିଦେଉଛି, ଗୋଟେ ହିଣ୍ଟ ଦେଇଦେଉଛି, ମ୍ୟାକ୍ସିମମ୍ ପିଲା ବୁଝିଯିବେ ମୁଁ କ'ଣ ରଖିଛି। ଦେଖନ୍ତୁ ଆର୍ଟିକଲ ହେଇଗଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଧରନ୍ତୁ ମୁଁ ଆର୍ଟିକଲ ଚାପ୍ଟରକୁ ପିକ୍ କରୁଛି। ଆର୍ଟିକଲ ଫାର୍ଷ୍ଟ କନସେପ୍ଟ ଅଛି, ଓକେ ଆର୍ଟିକଲ ଯେସବୁ କନସେପ୍ଟ ରୁଲ୍ ସବୁତକ ଅଛି, ତାପରେ ଆର୍ଟିକଲ ଷ୍ଟାର୍ଟ ହେଇଗଲା ପ୍ରାକ୍ଟିସ୍ ସେଟ୍। ପ୍ରାକ୍ଟିସ୍ ସେଟ୍ରେ ମୁଁ ଟୋଟାଲ 300 କୋଶ୍ଚିନ୍ ରଖିଛି, ସେ 300 କୋଶ୍ଚିନ୍କୁ କେମିତି ଫର୍ମାଟ୍ ଅଛି ଯେବେ ଆପଣ ବୁକ୍ ଦେଖିପାରିବେ ସେବେ ବୁଝିପାରିବେ, ତା ବିଷୟରେ ମୁଁ ଜମା ବି ରିଭିଲ୍ କରିବିନି। 300 କୋଶ୍ଚିନ୍ ଅଛି, 300 MCQ ଅଛି, ଓକେ। ସେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରକୁ ଧରୁଛି, କନସେପ୍ଟ ସବୁତକ ସାରିଛି, ତାପରେ 300 କୋଶ୍ଚିନ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରଖୁଛି। 300 କୋଶ୍ଚିନ୍ ବନେଇବା କେତେ ଡିଫିକଲ୍ଟ ଆସ୍ ଭାଇ, ମୁଁ ଡେଲି ଲାଇଫ୍ରେ ଡେଲି ରିଅଲ୍ରେ ଫିଲ୍ କରୁଛି। ସେଥିପାଇଁ ୟାର ବୁକ୍ଟା ଯେତେ ପବ୍ଲିଶ୍ ହେବ ସେତେବେଳେ ମୁଁ ଆପଣଙ୍କୁ କହିଦେବି। ଜୁନ୍ 1 ତଥାପି ଟାର୍ଗେଟ୍ ରଖୁଛି, ଜୁନ୍ 1ରେ ମୁଁ ଯେମିତି ହେଲେ ବି ସାରିବି, କାରଣ ସେ ବୁକ୍କୁ ଆଉ ଥରେ ମୋତେ ଗୋଥ୍ରୁ କରିବାର ଅଛି, କାରଣ ଥରେ ପଢ଼ିଲେ ତ ହେବନି, କାରଣ ଏରର୍ ତ ଡେଫିନେଟ୍ଲି ଥିବ। ସେଥିପାଇଁ ମୋତେ ଟାଇମ୍ ଲାଗୁଛି ୟାର, ସାରିପାରୁନି, ବଟ୍ ଦିନକୁ 4-5 ଘଣ୍ଟା ବସିକି ୟାର ଦିନକୁ 200-300 MCQ ବନେଇବା ପାଇଁ ପଡ଼ୁଛି। 200-300 MCQ ବନେଇବା ଏତେ ଇଜି ନୁହଁ, ଥରେ ବନେଇକି ଦେଖନ୍ତୁ ୟାର ବହୁତ ଡିଫିକଲ୍ଟ ଆସେ। ସବୁ ଜିନିଷକୁ ସେଟ୍ କରିବା, ଆନ୍ସର୍କୁ ଠିକ୍ କରିବା କେତେ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ୁଛି ମୁଁ ଜାଣୁଛି, ବଟ୍ ଓଡ଼ିଶା ପିଲାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ବାସ୍ ଏତିକି କହୁଛି, ଆଉ ଡେଫିନେଟଲି ଫ୍ୟୁଚର୍ରେ ଇଂଲିଶର କଟ୍ଅଫ୍ ଡେଫିନେଟଲି ବଢ଼ିଯିବ। ବାସ୍ ଏତିକି କହିବି, ଯେଉଁମାନଙ୍କୁ ମୋ କଥା ଶୁଣିବାର ପସନ୍ଦ ଥିଲା ସେମାନେ ଶୁଣିଦେଲେ, ଯେଉଁମାନଙ୍କୁ ଇଗ୍ନୋର କରିଥିଲା ଇଗ୍ନୋର କରିକି ପଳେଇବେ, ଓକେ। ତ ଦେଖନ୍ତୁ ଏବେ ନେକ୍ସଟ ଆଗକୁ ଫ୍ୟୁଚର୍ରେ ଯାହା ବି ଆପଣ ଦିନ ଆସିବ ମୁଁ ଆପଣ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବି, ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କରିବି। ଆଜି ଆପଣ ଆର୍ଟିକଲ ଟପ୍ 25 MCQ ରଖିଛି, ଏ MCQରେ ଆପଣ ବଢ଼ିଆ କୋଶ୍ଚିନ୍ ପାଇବେ, ଡିଫରେଣ୍ଟ ଟାଇପ୍ସ ଅଫ୍ କୋଶ୍ଚିନ୍ ପିକ୍ କରିଛି, ସିଙ୍ଗଲ ଫିଲର, ଡବଲ ଫିଲର, ଟ୍ରିପଲ ଫିଲର, 4ଟା ଫିଲର ବି ଲଗେଇ ଦେଇଛି, ଓକେ। 4ଟା ଫିଲର ତା ସହିତ ଆପଣ ଏରୋଡିଟେସନ୍ ବି ତାଦେହରେ ଇନକ୍ଲୁଡ୍ କରିଛି, ମାନେ ଡିଫରେଣ୍ଟ ଟାଇପ୍ସ, ମାନେ ଏକ୍ଜାମ୍ର ଯାହା ଭାବିବ ତା ଥିଙ୍କିଙ୍କୁ ମ୍ୟାଚ୍ କରିକି ମୁଁ ସବୁତକ କୋଶ୍ଚିନ୍କୁ ବନେଇବା ପାଇଁ ଚେଷ୍ଟା କରୁଛି, ଯାହାକି ସବୁତକ କୋଶ୍ଚିନ୍କୁ ଥରେ ଗୋଥ୍ରୁ କରିଦେବେ। ଆଶା କରୁଛି ସମସ୍ତେ ସବୁକିଛି ବୁଝିପାରିବେ। ତ ହାଇ ଫ୍ରେଣ୍ଡସ୍, ମୁଁ ସୁଲି ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନ୍ଫୋରେ। ହୋପ୍ ସୋ ସମସ୍ତେ ବହୁତ ବଢ଼ିଆ ଥିବେ ଇଂଲିଶର ବେସିକ୍ ଟୁ ଆଡ଼ଭାନ୍ସ କ୍ଲାସ୍ରେ। ଆଜି କ୍ଲାସ୍ ନମ୍ବର 40 ରହିଲା, ଆମେ ଡିସ୍କସନ୍ କରିବା ଆର୍ଟିକିଲ୍ର ବହୁତ ଗୁଡ଼ିଏ MCQ ଡିସ୍କସନ୍ କରିବି, ବହୁତ କିଛି ଅଫିସାରେ ଆପଣ ଓରେଡ଼ି ହିସାବରେ। ଫାର୍ଷ୍ଟ କୋଶ୍ଚିନ୍ ଅଛି 4ଟା ଫିଲର, ଫାର୍ଷ୍ଟ କୋଶ୍ଚିନ୍ ହିଁ 4ଟା ଫିଲର, ଦୟାକରି ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଜମା ବି ଡିଫିକଲ୍ଟ ନୁହଁ, ଇଜି ଅଛି, ସମସ୍ତେ ଆନ୍ସର୍ ଦେଇପାରିବ, ଟିକେ ସେନ୍ସିବୁଲ୍ ୱେରେ ବୁଝିବା ପାଇଁ ଚେଷ୍ଟା କରିବେ। ସମସ୍ତେ ଆନ୍ସର୍ ଦେଇଦେଲେ ବହୁତ ବଢ଼ିଆ କଥା। ଥରେ ମୁଁ କୋଶ୍ଚିନ୍କୁ ପଢ଼ିବି, ସେ କହୁଛି ଡକ୍ଟର ସେଜ୍ ଡ୍ୟାସ୍ ଚାଇଲ୍ଡ ମଷ୍ଟ ଇଟ୍, ଓକେ ଠିକ୍ କହୁଛନ୍ତି। ସମସ୍ତେ ଏଇଟା ଆନ୍ ଆପେଲ୍ ଲଗେଇ ଦେଇଛ, ଓକେ, ଆନ୍ ଆପେଲ୍ ଏ ଡେ ବି ଲଗେଇ ଦେଇଛ, ତ ଯଦି ଏ 2ଟା ଲଗେଇ ଦେଇଛ ତ ଅପ୍ସନ୍କୁ ଏଲିମିନେଟ୍ କରିବା, ବାକି ଆପଣଙ୍କର 2ଟା ଲାଗିଯିବ। ଏଠି ଡେଫିନେଟ୍ ଆର୍ଟିକଲ୍ ଦ ଡକ୍ଟର ବସିବ, ଏଠି ଡେଫିନେଟ୍ ଚିଲ୍ଡ୍ରେନ୍ ଦ ଚାଇଲ୍ଡ ବି ବସିବ, କାରଣ ସେଇ ଡକ୍ଟର କଥା କହୁଛି ଯେଉଁ ଡକ୍ଟରକୁ ସେ ଚିହ୍ନିଛି, ସେଇ ପିଲା କଥା କହୁଛି ଯେଉଁ ପିଲାକୁ ଖାଇବା ପାଇଁ କୁହାଯାଉଛି, ଡେଫିନେଟ୍ ବସିବ। ଇଣ୍ଡେଫିନେଟ୍ କ'ଣ ପାଇଁ ବସିବ? ତ ଫାର୍ଷ୍ଟ କଥା ହେଉଛି ଆମେ ଦେଖିପାରୁଥିବେ ଅପ୍ସନ୍ ଡି ଗୋଟେ ବଞ୍ଚିଥିଲା, ଆଉ କିଛି ବଞ୍ଚିନି। ଦ ଡକ୍ଟର ସେଇ ଡକ୍ଟର ଆପଣଙ୍କୁ କହିଲେ ଯେଉଁ ଡକ୍ଟର ଆପଣ ଚିହ୍ନିଛନ୍ତି, ସେଇ ଚିଲ୍ଡ୍ରେନ୍କୁ କୁହାଗଲା, ସେଇ ଚାଇଲ୍ଡକୁ କୁହାଗଲା ଯିଏ ଖାଇବାର ଅଛି, କ'ଣ ଖାଇବାର ଅଛି? ଆନ୍ ଆପେଲ୍, ଦିନ ଗୋଟେ ଆପେଲ୍ ଖାଇବାର ଅଛି, ତା ସହିତ ଏ ଡେ, ଓକେ, ପର ଡେରେ ଆପଣ ଖାଇବାର ଅଛି। ସେଇ ସେନ୍ସ ହେଉଛି ଅପ୍ସନ୍ ଡି, ସମସ୍ତେ ମାନେ ଯାଇଛ, କାହାର ଭୁଲ ନଥିବ, ଅଲରେଡ଼ି ମୁଁ ଆପଣ ସବୁ କିଛି ପଢ଼େଇଛି, ଆପଣ ବଢ଼ିଆସେ ଆନ୍ସର୍ ଦେଇକି ଯାଉଛନ୍ତି। 2 ନମ୍ବର କୋଶ୍ଚିନ୍ ଅଛି, ଦେଖିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରିପଲ୍ ଫିଲର ପଳେଇ ଆସିଲା, ସମସ୍ତେ ଦେଇଦେଲେ ବହୁତ ବଢ଼ିଆ କଥା। ଥରେ ମୁଁ କୋଶ୍ଚିନ୍କୁ ପଢ଼ିବି, ସେ କହୁଛି ସି ଅର୍ଡର ଡ୍ୟାସ୍ ଫ୍ରାଇଡ୍ ଚିକେନ୍, ତ ଡିଫିନେଟ୍ ଫ୍ରାଇଡ୍ ରାଇସ୍ ହେଇଗଲା, ଫ୍ରାଇଡ୍ ଚିକେନ୍ ହେଇଗଲା, ସି ଅର୍ଡର କୌଣସି ଗୋଟେ ଖାଇବା ପୂର୍ବରୁ ଏଠି ଲଗେଇବା କଥା କି ଏ ମଟନ, ଏ ଚିକେନ୍, ଏମିତି କିଛି ଲାଗି ଜମା ବି ଲାଗିନି, ତ ଫାର୍ଷ୍ଟରେ କୌଣସି ଆପଣଙ୍କର ଆର୍ଟିକଲ୍ ବସିବ ନାହିଁ। ୱିଥ୍ ଡ୍ୟାସ୍ ଗ୍ରୀନ୍ ସାଲାଡ଼, ତ ଡେଫିନେଟ୍ଲି ଏଠି ଏଠି ବି ଆର୍ଟିକଲ୍ ବସିବନି, ମୁଁ କହିଲା କୌଣସି ଖାଇବା ପୂର୍ବରୁ ଆର୍ଟିକଲ୍ ଏଠି ବସିବାର କୌଣସି ଚାନ୍ସେସ୍ ନାହିଁ, ତ ଏଠି ବି ଆପଣଙ୍କର ଆର୍ଟିକଲ୍ ବସିବନି, ଓକେ। କଫି ଫର୍, ଓକେ, ଡେଜର୍ଟ, ତ ଡେଫିନେଟ୍ଲି ଏଠି ବି ଆପଣଙ୍କର କିଛି ବସିବନି, ଡେଜର୍ଟରେ ଖାଇବାର ଅଛି, ଆପଣ ଡେଫିନେଟ୍ଲି ଖାଇବା ଲଞ୍ଚ ହଉ ଡିନର୍ରୁ ଡେଜର୍ଟ ଖାଇଥିଲା, ଡେଜର୍ଟ ଖାଇବାରେ କ'ଣ ସେ ମଗେଇଛି ଫ୍ରାଇଡ୍ ଚିକେନ୍ ହେଇଗଲା, ଗ୍ରୀନ୍ ସାଲାଡ଼ ହେଇଗଲା, ତା ସହିତ ଗୋଟେ ସେ କ'ଣ କଲା କଫି ଅର୍ଡର୍ କଲା। ଏଠି ଡେଜର୍ଟ ପୂର୍ବରୁ ବି କୌଣସି ଆର୍ଟିକଲ୍ ବସିବନି, ମାନେ 3ଟା ଆଗରେ ଆର୍ଟିକଲ୍ ହିଁ ବସିବାର ନଥିଲା, ଜବରଦସ୍ତି ଯେଉଁମାନେ ବସେଇଛି ଟୋଟାଲି ଭୁଲ୍ କରିଦେଲ, ମୋ କଥା ସମସ୍ତେ ବୁଝିଲେ, ଏଠି ଆର୍ଟିକଲ୍ ଦରକାର ହିଁ ନଥିଲା। ଅପ୍ସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେବ, ଆଶା କରୁଛି ସମସ୍ତେ ବୁଝିଗଲେ ଆଉ ସମସ୍ତେ ବି ଆନ୍ସର୍ ଦେଇ ଚାଲେ। ନେଇଯିବା 3 ନମ୍ବର କୋଶ୍ଚିନ୍, ଦେଖିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିନେଲେ ବହୁତ ବଢ଼ିଆ କଥା, ଥରେ ମୁଁ କୋଶ୍ଚିନ୍କୁ ପଢ଼ିବା ପାଇଁ ଚେଷ୍ଟା କରିବି, କୋଶ୍ଚିନ୍ କ'ଣ ଅଛି ବସ୍ ବୁଝିବା, ଓକେ।
ଗୋଟେ ଲାଇକ୍ ଟୁ ବି ଓକେ ଡ୍ୟାନ୍ସ ଇଂଲିଶ ଟିଚର ଡେଫିନେଟଲି ଆପଣ ଗୋଟେ ଇଂଲିଶ ଟିଚର ବନିବା ପାଇଁ ଚାହୁଁଛନ୍ତି କି ଚାହୁଁଛନ୍ତି ଆ ଲଗେଇଦେବେ ଆନ୍ ଇଂଲିଶ ଟିଚର କ'ଣ କହିଲେ ଆନ୍ ଏଠି ଡେଫିନେଟ୍ ଆର୍ଟିକଲ କିଛି ଦ ବସିବା ରିକ୍ୱାରମେଣ୍ଟ ଥିଲା ରିକ୍ୱାରମେଣ୍ଟ ଜମା ବି ନଥିଲା ଆପଣ ଗୋଟେ ଗୋଟେ ସେନ୍ସ ହେଉଛନ୍ତି ଆପଣ ଗୋଟେ ଇଂଲିଶ ଟିଚର ବନିବା ପାଇଁ ଚାହୁଁଛନ୍ତି କି ଡେଫିନେଟ୍ ଆମେ ଆନ୍ ଆର୍ଟିକଲ ବସିବା କାରଣ ଇଂଲିଶ ପୂର୍ବରୁ ତ ଆପଣ ଜାଣିଛନ୍ତି ଇ ପ୍ରୋନାଉନ୍ସେସନ୍ ଆସିଲେ ଇ ପ୍ରୋନାଉନ୍ସେସନ୍ ଆସିଲା ଡେଫିନେଟଲି ଇକୁ ଭାୱେଲ ୱାର୍ଡ ଦେଖି ଲଗେଇଦେବେନି ପ୍ରୋନାଉନ୍ସେସନ ଉପରେ ଡିପେଣ୍ଡ କରେ ତ ଆପଣ ଇ ପ୍ରୋନାଉନ୍ସେସନ୍ ଆସିଲା ଡେଫିନେଟଲି ଆନ୍ ଆର୍ଟିକଲ ବସିବ ତ ଲାଷ୍ଟରେ ଆର୍ଟ ଦ କଲେଜ ଜମା ବି ଲଗେଇବେନି ଆର୍ଟ ଓନ୍ଲି କଲେଜ ଲଗେଇବେ ଅପ୍ସନ୍ ଆପଣଙ୍କର କ'ଣ ରହିବ ଡି ରାଇଟ୍ ଆନ୍ସର ରହିବ ଯେଉଁମାନେ ଲଗେଇଥିଲା ବହୁତ ବଢିଆ କଥା ଆଶା କରୁଛେ ସମସ୍ତେ ବୁଝିଗଲେ ଉଡ୍ ୟୁ ଲାଇକ୍ ଟୁ ବି ଆନ୍ ଇଂଲିଶ ଟିଚର ଗୋଟେ ଇଂଲିଶ ଟିଚର ବନିବା ପାଇଁ ଚାହୁଁଛନ୍ତି କି ସେଇ ସେନ୍ସ ହେଉଛି ତ ସମସ୍ତେ ଅପ୍ସନ୍ ଡିକୁ ପିକ୍ କରିଯାଇଥିବ ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି ତାକି 0.75x ଦେଖିନେବ ଯେଉଁମାନଙ୍କୁ ସ୍ଲୋ ଲାଗୁଛି 1.25x ଦେଖି ନିଜ ଟାଇମ୍କୁ ସେଭ୍ କରିପାରିବ ଚାର ନମ୍ବର କ୍ୱେଶ୍ଚନ୍ ଅଛି ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ ଦେଇଦେଲେ ବହୁତ ବଢିଆ କଥା ଥରେ ମୁଁ କ୍ୱେଶ୍ଚନ୍କୁ ପଢିବା ପାଇଁ ଚେଷ୍ଟା କରିବି କ'ଣ ଅଛି ସେ କହୁଛି ହି ୱାଜ୍ ଡ୍ୟାନ୍ସ ଭେରି ଟଲ୍ ମ୍ୟାନ୍ ତାମାନେ ସିଏ ଗୋଟେ କ'ଣ ଟଲ୍ ମ୍ୟାନ୍ ଏଇ ସେନ୍ସ ଦେଉଛି ନା ଆଉ କିଛି ସେନ୍ସ ଦେଉଛି କି ଡେଫିନେଟ୍ ଏଠି କିଛି ସେ କେଉଁଠି ହେଉଛି ପର୍ଟିକୁଲାର ଲୋକକୁ କହୁଛି କି ଡେଫିନେଟ୍ ପର୍ଟିକୁଲାର ଲୋକ କହୁନି ଇନ୍ଡେଫିନେଟ୍ ଆର୍ଟିକଲ ବସେଇ ପାରିବେ ସେ ଗୋଟେ କ'ଣ ବହୁତ ବଡ଼ ଟଲ୍ ମ୍ୟାନ୍ ସମସ୍ତେ ବୁଝିଗଲେ ହି ୱାଜ୍ ଏ ଟଲ୍ ମ୍ୟାନ୍ ତ ଅପ୍ସନ୍ ଆପଣ ଏ ହେଇପାରିବ ବି ହେଇପାରିବ ବାକି ସି ଡିକୁ କାଟିବେ ଆଗୁଥରେ ପଢିବି ମ୍ୟାନ୍ ୱିଥ୍ ଡ୍ୟାସ୍ ଡାର୍କ ହେୟାର୍ ତ ଡେଫିନେଟ୍ ଏଠି କୌଣସି ବସେନି ହେୟାର୍ ଓକେ ଆପଣ ଏଠି କିଛି ବସିବନି ଏଠି କୌଣସି ଆର୍ଟିକଲ ବସିବନି ଓକେ ସମସ୍ତେ ଇଂଲିଶ ତ ପଢ଼ିଥିବେ ସେନ୍ସ ତ ଜାଣିପାରୁଥିବ ମ୍ୟାନ୍ ୱିଥ୍ ଡ୍ୟାସ୍ ଡାର୍କ ହେୟାର୍ ତ ଡେଫିନେଟ୍ ଏଠି କୌଣସି ଆର୍ଟିକଲ ବସିବନି ଦ ତ କେବେ ବି ବସିବ ନାହିଁ ଅପ୍ସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହେବ ଚାର ନମ୍ବର ବି ତ ସମସ୍ତେ ପିକ୍ କରିକି ପଳେଇଥିବ ନେକ୍ସଟ ପାଞ୍ଚ ନମ୍ବର କ୍ୱେଶ୍ଚନ୍ ଅଛି ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଡ୍ୟାସ୍ ପେଙ୍ଗୁଇନ୍ସ ଲିଭ୍ସ ଇନ୍ ଦ ସାଉଥ୍ ପୋଲ୍ ଡେଫିନେଟ୍ଲି ଆପଣ ଜାଣିଛନ୍ତି କୌଣସି ଆପଣ ଆନିମଲ୍ ଆଗରୁ ଏଠି ନର୍ମାଲ କୌଣସି ଆର୍ଟିକଲ ବସେନି କି କୌଣସି ଜାତିକି ଡିଷ୍ଟେନ୍ସ ହୁଏନି ଡେଫିନେଟ୍ଲି ଆମେ କୌଣସି ଆର୍ଟିକଲକୁ ବସେଇବା ଏଠି କୌଣସି ଦରକାର ହିଁ ନାହିଁ ତ ସରିଗଲେ ଆମେ ଲଗେଇବା ନୋ ଆର୍ଟିକଲ ବସେଇକି ଯାଇପାରିବା ପାଞ୍ଚ ନମ୍ବର ସମସ୍ତେ ଡି ମାରିଯାଇଛ ଆଉ ବେଶୀ କିଛି କହିକି ଆପଣ କନଫ୍ୟୁଜ୍ କରିବେନି ନେଇଯିବା ଛଅ ନମ୍ବର କ୍ୱେଶ୍ଚନ୍ ଅଛି ଛଅ ନମ୍ବର କ୍ୱେଶ୍ଚନ୍ ବି ସମସ୍ତେ ଆନ୍ସର ଦେଇପାରିବ ଟ୍ରାଏ କର ନା ସମସ୍ତେ ଟ୍ରାଏ କଲେ ଓକେ ଠିକ୍ ଅଛି ସେ କହୁଛି ଡ୍ୟାନ୍ସ ଓକେ ବେଷ୍ଟ ରନର୍ ଇନ୍ ଦ ରେସ୍ ୱାଜ୍ ଡ୍ୟାନ୍ସ ୟଙ୍ଗା ତ ଡେଫିନେଟ୍ଲି ଆମେ ଜାଣିଛୁ ବେଷ୍ଟ ରନର୍ ଓକେ ତମେ ଆମେ ଡେଫିନେଟ୍ ଆର୍ଟିକଲ ଦ ବସେଇ ପାରିବା କାରଣ ଆମେ ଜାଣିଛୁ ସୁପରଲେଟିଭ୍ ୱାର୍ଡ ପଳେଇ ଆସିଲା କ'ଣ କହିଲେ ସୁପରଲେଟିଭ୍ ୱାର୍ଡ ଆସିଲେ ଆମେ ଡେଫିନେଟ୍ ଆର୍ଟିକଲ କ'ଣ ବସେଇ ପାରିବା ଦକୁ ବସେଇକି ଯିବାକୁ ପଡ଼ିବ ଫାର୍ଷ୍ଟରେ ଦ ବସେଇ ଦେବେ ଦ ବେଷ୍ଟ ରନର୍ ଇନ୍ ଦ ରେସ୍ ୱାଜ୍ ଡ୍ୟାନ୍ସ ଆଙ୍ଗେଲ୍ କୌଣସି ଗୋଟେ ୟଙ୍ଗାଲ କଥା କହିଛି ନା କି କୌଣସି ଡେଫିନେଟ୍ ୟଙ୍ଗାଲ କଥା କହିଛି କ'ଣ କହିଲି କୌଣସି ଗୋଟେ ୟଙ୍ଗାଲ କଥା କହିଛି ନା କି କୌଣସି ଡେଫିନେଟ୍ କଥା କହିଛି ଡେଫିନେଟ୍ କଥା ଉଠେଇନି ତ ଆମେ ଏଠି କ'ଣ ପାଇଁ ଡେଫିନେଟ୍ ଆର୍ଟିକଲ ବସେଇବା ଓନ୍ଲି ଆପଣ ଏ ବସେଇକି ଯିବା ୱାଜ୍ ଏ ୟଙ୍ଗାଲ ତ ଅପ୍ସନ୍ ଆପଣଙ୍କର କ'ଣ ଡି ରାଇଟ୍ ଆନ୍ସର ହେବ ଆଶା କରୁଛି ସମସ୍ତେ ମାରିକି ଯାଇଥିବ ଆଉ ମ୍ୟାକ୍ସିମମ୍ ପିଲା କହିବେ ସାର୍ ଆମେ ବୁଝିପାରୁନୁ ଏସବୁ ଇଜି ଜିନିଷ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ବୁଝିଲେ ହିଁ ତ ଆପଣଙ୍କ ପେପର କ୍ଲିୟର ହେବ ନା ଆପଣ ଏତେ ବି ବୋକା ନୁହଁନ୍ତି ଏସବୁ ବୁଝିପାରିବେନି ଗ୍ରାଜୁଏଟ୍ ଲେବୁଲ ପିଲା ଅଛି କେଉଁଠି କ'ଣ ଲାଗିବ ଅଟୋମେଟିକ୍ ଜାଣିଥିବ ଅଲରେଡ଼ି ମୁଁ କେତେ କ୍ଲାସ୍ ସାରିସାରିଲେଣି ନେଇଯିବା ସାତ ନମ୍ବର କ୍ୱେଶ୍ଚନ୍ ଅଛି ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ସେ କହୁଛି ଡ୍ୟାସ୍ ଆମାଜନ୍ ରେନ୍ ଫରେଷ୍ଟ ଇଜ୍ ଲୋକେଟେଡ୍ ଇନ୍ ସାଉଥ୍ ଆମେରିକା ତ ଡେଫିନେଟ୍ଲି ଆମେ ଏଠି କ'ଣ କରୁଛି ଗୋଟେ ଆମାଜନ୍ ରେନ୍ ଫରେଷ୍ଟକୁ ଡେଫିନେଟ୍ ଆମାଜନ୍ କୌଣସି ଗୋଟେ ଆମାଜନ୍ ରେନ୍ ଫରେଷ୍ଟ ହେଲା କୌଣସି କେନେଲ୍ ନାଁ ହେଇଗଲା କି କୌଣସି ଆପଣଙ୍କ ସିରୋ ନେମ୍ ହେଇଗଲା ତା ପୂର୍ବରୁ ଆମର କ'ଣ ବସେ ଦ ଡେଫିନେଟ୍ ଆର୍ଟିକଲ ବସେ ତ ଅପ୍ସନ୍ ଆପଣଙ୍କ ସିରେ ଆନ୍ସର ହେବ କ'ଣ କହିଲି ଦ ଆମାଜନ୍ ରେନ୍ ଫରେଷ୍ଟ ଏଠି ଆପଣଙ୍କ ଡେଫିନେଟ୍ ଆର୍ଟିକଲ ବସେବ ସମସ୍ତେ ଜାଣିଛ କେଉଁଠି କେଉଁଠି ଆର୍ଟିକଲ ଦ ବସେ ଅଲରେଡ଼ି ସବୁ ଜାଣିଛ ଦୁନିଆରେ ୟୁନିକ୍ ଜିନିଷ ହେଇଗଲା ତା ସହିତ ଆପଣଙ୍କର ଯେମିତି ହେଲା ସନ୍ ମୁନ୍ ଏସବୁ ଜିନିଷ ସବୁ ଜାଣିଛ ୟାର ସେଠି ଆପଣଙ୍କ ଡେଫିନେଟ୍ ଆର୍ଟିକଲ ବସେ କୌଣସି କେନେଲ୍ ନାଁ ହେଇଗଲା କୌଣସି ଡେଜର୍ଟର ନାଁ ହେଇଗଲା ସେଠି ବି ଆପଣଙ୍କ ଡେଫିନେଟ୍ ଆର୍ଟିକଲ ବସେ ସମସ୍ତେ ବୁଝିଗଲେ ନେଇ ଯିବା ସାତ ନମ୍ବର ଆପଣଙ୍କ ଅପ୍ସନ୍ ସି ରାଇଟ୍ ଆନ୍ସର ରହିବ ନେଇଯିବା ଆଠ ନମ୍ବର କ୍ୱେଶ୍ଚନ୍ ଅଛି ଦେଖିଲେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ ଟ୍ରାଏ କଲେ ଓକେ ଠିକ୍ ଅଛି ସେଣ୍ଟେନ୍ସକୁ ପଢିବା ପାଇଁ ଚେଷ୍ଟା କରିବି ସେ କହୁଛି ଲାଷ୍ଟ ସମର ଓକେ ମାଇ ଫ୍ରେଣ୍ଡସ୍ ଆଣ୍ଡ ଆଇ ଓକେ ମୁଁ ଆଉ ମୋ ସାଙ୍ଗ କ'ଣ କହିଲି ଟ୍ରାଭେଲ ଟୁ ଡ୍ୟାସ୍ ପେନ୍ ଓକେ ଡେଫିନେଟ୍ କଣ୍ଟ୍ରି ନେମ୍ ପଳେଇ ଆସିଲା କ'ଣ କହିଲି କଣ୍ଟ୍ରି ନେମ୍ ପଳେଇ ଆସିଲା ନା କି ଗୋଟେ ନ୍ୟାସନାଲିଟିକୁ ସୋ କରୁଛି କ'ଣ କହିଲି କଣ୍ଟ୍ରି ନେମ୍ ଆସିଲା ଯେଉଁଠି କଣ୍ଟ୍ରି ନେମ୍ ଆସିଲା ସେଠି ଆପଣଙ୍କର କୌଣସି ଆର୍ଟିକଲ ହିଁ ବସେନି ସରିଗଲା କଥା ଆପଣଙ୍କ ଡି ଅପ୍ସନ୍ ରାଇଟ୍ ଆନ୍ସର ରହିବ ନୋ ଆର୍ଟିକଲ ଆପଣ ରହିବ ଯେଉଁମାନେ ଲଗେଇଛି ଆର ବହୁତ ବଢିଆ କଥା ନେଇଯିବା ନଅ ନମ୍ବର କ୍ୱେଶ୍ଚନ୍ ଅଛି ଦେଖିଲେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଓକେ ସମସ୍ତେ ଜାଣିଛ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ ଏସବୁ ଆପଣଙ୍କର କେଉଁ ଭଳିଆ ନମ୍ବର ସମସ୍ତେ ଆଡ଼ଜେକ୍ଟିଭ ପଢିଛ ନା ତ ଆଡ଼ଜେକ୍ଟିଭରେ ମୁଁ ଅଲରେଡ଼ି ଆପଣଙ୍କୁ ଶିଖେଇ ଦେଇଥିଲି କାର୍ଡ଼ିନାଲ ଅର୍ଡ଼ିନାଲ ନମ୍ବର ବିଷୟରେ କହିଦେଇଥିଲି ମୁଁ କହିଥିଲି 1, 2, 3, 4 ଆସିଲେ ତା ପୂର୍ବରୁ କୌଣସି ଆର୍ଟିକଲ ଡେଫିନେଟ୍ ଆର୍ଟିକଲ ନର୍ମାଲି ବସେନି ବଟ୍ ଆପଣଙ୍କ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଥିଲେ ନର୍ମାଲି ଆଗରେ ଆର୍ଟିକଲ ବସେ ନା କି ସବୁ ଜାଗାରେ ଆପଣ କହିପାରିବେନି ବହୁତ ଜାଗାରେ ଆପଣ ୟୁଜ୍ ହୁଏନି ବି କେତେ ଜାଗାରେ ବି ୟୁଜ୍ ହୁଏନି ତ ମ୍ୟାକ୍ସିମମ୍ ଜାଗାରେ ୟୁଜ୍ ହୁଏ ସେ କହୁଛି ହ୍ୱାଟ ଇଜ୍ ଦ ଫାଷ୍ଟ ମନ୍ଥ ଅଫ୍ ଦ ଇୟର୍ ତ କ'ଣ କହିଲେ ହ୍ୱାଟ ଇଜ୍ ଦ ଡେଫିନେଟ୍ କରୁଛି ଫାଷ୍ଟ ମନ୍ଥ ଇୟର କ'ଣ ତ ଡେଫିନେଟ୍ ଆମେ ଡେଫିନେଟ୍ ଆର୍ଟିକଲ ଦ ବସେଇ ପାରିବା ଅପ୍ସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ସମସ୍ତେ ଲଗେଇ ଦେଇଥିଲା ଆଉ କ'ଣ କହିବେ ସମସ୍ତେ ଜାଣିଥିଲେ ସେଥିପାଇଁ ଲଗେଇ ପଳେଇଥିଲେ ନେଇଯିବା ଦଶ ନମ୍ବର କ୍ୱେଶ୍ଚନ୍ ଯେଉଁ ଡବଲ ଫିଲର ଅଛି ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଟ୍ରାଏ କରିନେଲ ଓକେ ଥରେ ସେଣ୍ଟେନ୍ସ ପଢିବି ସେ କହୁଛି ଆଇ ୱାଣ୍ଟ ଟୁ ବାଇ ଡ୍ୟାସ୍ ପିଆନୋ ଓକେ ଡେଫିନେଟ୍ଲି ଏଠି ଆପଣଙ୍କ କୌଣସି ଗୋଟେ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ପଳେଇ ଆସିଲା କ'ଣ କହିଲି ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ପଳେଇ ଆସିଲା ଯେଉଁଠି ଆପଣଙ୍କ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ କଥା ଉଠିବ ଆମେ ଡେଫିନେଟ୍ ଆର୍ଟିକଲ ଦ ବସିବା ପାଇଁ ପଡ଼ିବ ଓକେ ଆଇ ୱାଣ୍ଟ ଟୁ ବାଇ ଓକେ ଦ ପିଆନୋ ବଟ୍ ଆଇ କ୍ୟାନ୍ ନଟ୍ ପ୍ଲେ ଦ ପିଆନୋ ଡେଫିନେଟ୍ ଦୁଇଟାକୁ ଆପଣଙ୍କୁ ଦ ଆର୍ଟିକଲ ଲାଗିଯିବ ଆଉ ବେଶୀ କିଛି କହିବିନି ଓକେ ଆଶା କରୁଛି ସମସ୍ତେ ବୁଝିଗଲେ ଦଶ ନମ୍ବର ଆପଣଙ୍କ ଏ ରାଇଟ୍ ଆନ୍ସର ରହିବ ନେଇଯିବା ଏଗାର ନମ୍ବର କ୍ୱେଶ୍ଚନ୍ ଅଛି ଦେଖିକି ଆନ୍ସର ଦେବା ଚେଷ୍ଟା କରନ୍ତୁ ଇଏ ବି ଆପଣଙ୍କର ଡବଲ ଫିଲର ଅଛି ସମସ୍ତେ ଦେଇଦେଲେ ବହୁତ ବଢିଆ କଥା ଥରେ ମୁଁ କ୍ୱେଶ୍ଚନ୍କୁ ପଢିବା ପାଇଁ ଚେଷ୍ଟା କରିବି ସେ କହୁଛି ଓକେ ସ୍ପ୍ରିଙ୍ଗ ଇଜ୍ ବେଷ୍ଟ ଲାଗିଛି ତ ଡେଫିନେଟ୍ ଆମେ ଜାଣିଛୁ ଦ ତ ଲାଗିବା କଥା ଲାଗିବ ଓକେ
ଆପଣ ସ୍ପ୍ରିଙ୍ଗ ଇଜ୍ ଦ ବେଷ୍ଟ ସିଜନ୍, ତା ମାନେ ବହୁତ ଗୁଡ଼ିଏ ସିଜନ୍ ଭିତରୁ ସ୍ପ୍ରିଙ୍ଗଟା କ'ଣ ବେଷ୍ଟ ଅଛି ଅଫ୍ ଦ ଇୟର୍, ତା ମାନେ କୌଣସି ଗୋଟେ ଡେଫିନେଟ୍ ଇୟର୍ କଥା କହୁଛି, ଏ ବର୍ଷରେ ଆପଣଙ୍କ ସ୍ପ୍ରିଙ୍ଗଟା କ'ଣ ବହୁତ ବଢ଼ିଆ ଭଲ ସିଜନ୍ ଥିଲା, ତ ଡେଫିନେଟ୍ ଆମେ ଦୁଇ ଟାଗ୍ରେ ଡେଫିନେଟ୍ ଟିକେ ଦ ଲଗେଇ ପାରିବା, କାରଣ ଦୁଇଟାକ ବିଷୟରେ ଆମେ ଜାଣିଛେ ଓକେ। ଆପଣଙ୍କ ଏଗାର ନମ୍ବର ଅପ୍ସନ୍ ଡି ରାଇଟ୍ ଆନ୍ସର୍ ହେବ, ଯେଉଁମାନେ ଲଗେଇଥିଲା ବହୁତ ବଢ଼ିଆ କଥା ନେଇଯିବା। ବାର ନମ୍ବର କୋଶ୍ଚିନ୍ ଅଛି, ଦୟାକରି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଟ୍ରାଏ କରୁଛ ଓକେ, ବହୁତ ବଢ଼ିଆ କଥା। ଥରେ ମୁଁ କୋଶ୍ଚିନ୍କୁ ପଢ଼ିବା ପାଇଁ ଚେଷ୍ଟା କରିବି, ସେ କହୁଛି ଦେୟାର ୱାଜ୍ ଡ୍ୟାସ୍ ରେଷ୍ଟୁରାଣ୍ଟ, ତା ମାନେ ସେଣ୍ଟେସ୍ ଆଗୁଟିଏ ପଡ଼ିବା, ନିୟର ଡ୍ୟାସ୍ ସିନେମା, ତ ମାନେ ସେ କହୁଛି ସିନେମା ହଲ୍ ପାଖରେ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ତା ମାନେ ସିନେମା ହଲ୍କୁ ସେ ଡେଫିନେଟ୍ କରିଦେଲା, କ'ଣ କହିଲେ ସିନେମା ହଲ୍କୁ ଡେଫିନେଟ୍ କରିଦେଲା, ବଟ୍ ସେଠି ଆପଣ ରେଷ୍ଟୁରାଣ୍ଟକୁ ଡେଫିନେଟ୍ କଲା ନାହିଁ, କ'ଣ କହିଲେ ଗୋଟେ ହୋଟେଲ, ଭଲ ହୋଟେଲ ଅଛି, ସେ କେଉଁ ହୋଟେଲକୁ ପର୍ଟିକୁଲାର କହୁନି, ବଟ୍ ସେ କହୁଛି ନିୟର ଦ ସିନେମା ହଲ୍, ତା ମାନେ ସିନେମା ହଲ୍ ବିଷୟରେ ସେ ଜାଣିଛି, ତ ସିନେମା ହଲ୍କୁ ଆମେ ଡେଫିନେଟ୍ କରିପାରିବା। ଆଣ୍ଡ ଜନ୍ ଡିସାଇଡେଡ୍ ଟୁ ହାଭ୍ ଏ ଡିନର ଦେୟାର, ତା ମାନେ ସେଠି ଗୋଟେ ଡିନର ନେଲା, ତ ସେଭଳିଆ ସେନ୍ସ ଦେଉଛି, ତ ଡେଫିନେଟ୍ ଆର୍ଟିକଲ ଆମେ ଇଣ୍ଡିଫିନେଟ୍ ଆର୍ଟିକଲ ଏକୁ ଲଗେଇକି ଯାଇପାରିବା, ତ ସମସ୍ତେ ତିନିଟାକ ଫିଲରକୁ ଲଗେଇ ଦେଇଥିବ, ଆପଣ ଟ୍ରିପଲ ଫିଲର ଥିଲା, ଦେୟାର ୱାଜ୍ ଏ ଗୁଡ୍ ରେଷ୍ଟୁରାଣ୍ଟ ନିୟର ଦ ସିନେମା ଆଣ୍ଡ ଜନ୍ ଡିସାଇଡେଡ୍ ଟୁ ହାଭ୍ ଏ ଡିନର ଦିଆ, ତ ଅପ୍ସନ୍ ଆପଣଙ୍କ କ'ଣ ରହିବ, ଡେ ରାଇଟ୍ ଆନ୍ସର୍ ରହିବ, ଯେଉଁମାନେ ଲଗେଇଥିଲା ବହୁତ ବଢ଼ିଆ କଥା, ଆଶା କରୁଛି ସମସ୍ତେ ବୁଝି ବୁଝି ଚାଲିଥିବ, ଆଶା କରୁଛି ବାର ନମ୍ବର କୋଶ୍ଚିନ୍ ସମସ୍ତେ ବୁଝିଗଲେ, ବହି ବନେଇବା ଚକରେ ଆର ଗୋଟେ ରାତି ବି ଶୋଇବା ପାଇଁ ବି ପଡ଼ୁନି, ଆଖି ପୁରା ଫୁଲିକି ଅଛି, ପୁରା ଲାଲ ପଡ଼ି ସାରିଲାଣି ଓକେ, ମୁଁ ପଢ଼େଇ ସାରିଲେ ଶୋଇବା ପାଇଁ ମୋତେ ପଡ଼ିବ, ତେର ନମ୍ବର କୋଶ୍ଚିନ୍ ଅଛି, ଦେଖରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଟ୍ରାଏ କରିନେଲେ ବହୁତ ବଢ଼ିଆ କଥା। ସେ କହୁଛି ଅଲ୍ ଡ୍ୟାସ୍ ବୁକ୍ସ, ତା ମାନେ ସେ ସବୁତକ ବୁକ୍ କଲା ଓକେ, ଅନ୍ ଦ ଟପ୍ ଅଫ୍ ଦ ସେଲ୍ଫ, ତା ମାନେ ସେ କହୁଛି ତା ସେଲ୍ଫରେ ଯୌତୁକ ବୁକ୍ ଥାଏ, ତ ଡେଫିନେଟ୍ ସେ ଜାଣିଛି କେଉଁ କେଉଁ ବୁକ୍ ଅଛି, ତ ସମସ୍ତଙ୍କ କଥା କହୁଛି ଡେଫିନେଟ୍ ଆର୍ଟିକଲ ଦକୁ ଲଗେଇବା ପାଇଁ ପଡ଼ିବ, ଅପ୍ସନ୍ ବି ହେଇପାରେ ନହେଲେ ସି ହେଇପାରେ, ଆଉ ବାକି ଦୁଇଟା କାଟିଦେବି, ଅନ୍ ଦ ଡ୍ୟାସ୍ ଅଫ୍ ଦ ଡେଫିନେଟ୍ ଅନ୍ ଦ ଟପ୍ ଅଫ୍ ଦ ଲାଗେ ଓକେ, ଅପ୍ସନ୍ ଆପଣ ସି ରାଇଟ୍ ଆନ୍ସର୍ ରହିବ, ଆଉ ବେଶୀ କିଛି କହିକି ଆପଣ କନଫ୍ୟୁଜ୍ କରିବେନି, କାରଣ ଅଲରେଡି ଆପଣ ସମସ୍ତେ ଜାଣିଛ। ନେଇ ଯିବା ଚଉଦ ନମ୍ବର କୋଶ୍ଚିନ୍ ଅଛି, ଦେଖିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଟ୍ରାଏ କରିଦେଲେ ବହୁତ ବଢ଼ିଆ କଥା। ଥରେ ମୁଁ କୋଶ୍ଚିନ୍କୁ ପଢ଼ିବି, ଶିଖୁଛି ଟୁ କ୍ଲାଇମ୍ ଡ୍ୟାସ୍ ଟ୍ରି ଇଜ୍ ନଟ୍ ଟୁ କ୍ଲାଇମ୍ ଡ୍ୟାସ୍ ମଣ୍ଡ, ତ ଡେଫିନେଟ୍ ଗୋଟେ ଗଛରେ ଚଢ଼ିବା, କୌଣସି ଗୋଟେ ଗଛ, ଟୁ କ୍ଲାଇମ୍ ଏ ଟ୍ରି, କ'ଣ କହିଲେ ଟୁ କ୍ଲାଇମ୍ ଏ ଟ୍ରି ଇଜ୍ ନଟ୍ ଟୁ କ୍ଲାଇମ୍ ଏ ମାଉଣ୍ଟେନ୍, ତା ମାନେ କୌଣସି ଗୋଟେ ମାନେ ଟ୍ରିଟା ଟ୍ରିରେ ଚଢ଼ିବାଟା ଯେମିତି ମାଉଣ୍ଟେନ୍ଟା ଚଢ଼ିବାଟା ସେମିତି ଡେଫିନେଟ୍ ଲଗେଇ ପାରିବା, ଟୁ କ୍ଲାଇମ୍ ଏ ଟ୍ରି, ଆପଣ ଇଣ୍ଡେଫିନେଟ୍ କୌଣସି ଗୋଟେ ଗଛ କଥା ଉଠେଇଛି, ତ ଆମେ ଲଗେଇ ପାରିବା, ଦୁଇଟାକରେ ଆପଣ ଅପ୍ସନ୍ ଏ ରହିବ ରାଇଟ୍ ଆନ୍ସର, ଏ ଦୁଇଟାକ ଲଗେଇକି ଯାଇପାରିବେ, ଏଠି ଆପଣ କୌଣସି ଡେଫିନେଟ୍ ମାଉଣ୍ଟେନ୍ କଥା କହିନି, କୌଣସି ଗୋଟେ ମାଉଣ୍ଟେନ୍ ଚଢ଼ିବା କଥା କହିଛି, ସମସ୍ତେ ବୁଝିଗଲେ, ଚଉଦର ଆପଣ ଅପ୍ସନ୍ ଏ ରହିବ। ପନ୍ଦର ନମ୍ବର କୋଶ୍ଚିନ୍ ଅଛି, ଦେଖିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଟ୍ରାଏ କରିଦେଲେ ବହୁତ ବଢ଼ିଆ କଥା। ପନ୍ଦର ନମ୍ବର କୋଶ୍ଚିନ୍ ପଢ଼ିବି, ସେ କହୁଛି ଦ ଫାଷ୍ଟ ଅଫ୍ ଦ ଜାନୁଆରୀ, ଏଠି ଲଗେଇବା କିଛି ଦରକାର ନାହିଁ, ତ ଏଠି ଆପଣ ଦ କୌଣସି ଆର୍ଟିକଲ ବସେଇବେ ନାହିଁ, ଦ ଜାନୁଆରୀ ଦ ଫେବୃଆରୀ ଏମିତି କିଛି ଲାଗେ ନାହିଁ, ମନ୍ଥ ଆପଣଙ୍କ ପୂର୍ବରୁ ଲାଗିବ ନାହିଁ। ସେ କହୁଛି ଦ ଫାଷ୍ଟ ଅଫ୍ ଜାନୁଆରୀ ଇଜ୍, ତ ଠିକ୍ କହୁଛନ୍ତି, ଇଜ୍ ପରେ ଇଜ୍ ଏ ଗ୍ରେଟ୍ ହଲିଡେ ଇନ୍ ମେନି କଣ୍ଟ୍ରିଜ୍, ତା ମାନେ ଇଜ୍ ଏ ଗୋଟେ ଛୁଟି ଦିନ ହିସାବରେ ମିଳେ, ତ ଗୋଟେ ସେନ୍ସ ଦେଉଛି, ଡେଫିନେଟ୍ ଅପ୍ସନ୍ ଆପଣଙ୍କ ସି ରାଇଟ୍ ଆନ୍ସର୍ ରହିବ, ଯେଉଁମାନେ ଲଗେଇଥିଲା ବହୁତ ବଢ଼ିଆ କଥା। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ, କ'ଣ କହିଲେ ଏଠି ଆପଣ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ପୂର୍ବରୁ ଆର୍ଟିକଲ ଏର କୌଣସି ରିକ୍ୱାରମେଣ୍ଟ ନାହିଁ, ତ ଲଗେଇବେନି, ଆଉ ଜାଣିଥିବେ ଫାଷ୍ଟ ପୂର୍ବରୁ ଆପଣ ଦ ଆର୍ଟିକଲ ଲାଗିବେ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଓକେ, ଇଜ୍ ଏ ଗ୍ରେଟ୍ ହଲିଡେ ଇନ୍ ମେନି କଣ୍ଟ୍ରିଜ୍, ତା ମାନେ ସେଟା ଗୋଟେ କ'ଣ ଗୋଟେ ଛୁଟି ଦିନ, ଗୋଟେ ଛୁଟି ଦିନ ସେନ୍ସ ହେଉଛି, ଆମେ ଆର୍ଟିକଲ ଏକୁ ଲଗେଇକି ଯାଇପାରିବେ। ମୁଁ ଆପଣଙ୍କୁ କହିଛି ଆର୍ଟିକଲ ଚାପ୍ଟର କରିଥିଲି, ୱାନ୍ ସେନ୍ସରେ ଆପଣଙ୍କୁ ଲଗେଇ ପାରିବେ ଆର୍ଟିକଲ ଏକୁ, ସମସ୍ତେ ବୁଝିବେ। ନେକ୍ସଟ ଯା ଓକେ, ଷୋହଳ ନମ୍ବର କୋଶ୍ଚିନ୍ ଆପଣଙ୍କ ଏରୋଡିଟେସନ ଷ୍ଟାର୍ଟ ହେଉଛି, ଦେଖ ଦଶଟାକ ଏରୋଡିଟେସନ ଅଛି, ସବୁତକ ଆରାମସେ ବସିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଫାର୍ଷ୍ଟ କୋଶ୍ଚିନ୍ ପଢ଼ନ୍ତୁ, ଦେଖିବା ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ପିଲା ଦେଇପାରୁଛ, ଦେଇଦେଲେ ବହୁତ ବଢ଼ିଆ କଥା। ଥରେ ସେଣ୍ଟେନ୍ସ ପଢ଼ିବି, ସେ କହୁଛି ମନେ ରଖନ୍ତୁ ମୁଁ ଆର୍ଟିକଲ ଏରର ଅଛି, ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁନି, ଆର୍ଟିକଲକୁ ଡାଇରେକ୍ଟ ଜମ୍ପ କରିବେ, ଆର୍ଟିକଲ ଯଦି କେଉଁଠି ରୁଲ୍ ଅଛି ସେଠି ଆପଣଙ୍କୁ ବୁଝେଇଦେବି ଓକେ। ସେ କହୁଛି ନେଭର ହାଭ୍ ଆଇ ଲିସନ୍, ତା ମାନେ ନେଭର ହାଫ୍ ପରେ ଭର୍ବ ଥାର୍ଡ ପର୍ ଲାଗିଛି, ତ ଠିକ୍ ଅଛି, ସେଥିରେ କୌଣସି ଏରର ନାହିଁ। ଟୁ ପରେ ଟୁ ସଚ୍ ଏ ବ୍ୟୁଟିଫୁଲ, ଟୁ ସଚ୍ ଏ ବ୍ୟୁଟିଫୁଲ ମ୍ୟୁଜିକ, ମାନେ ଗୋଟେ ବ୍ୟୁଟିଫୁଲ ମ୍ୟୁଜିକ କଥା କହୁଛି, ଏଠି ବି ଠିକ୍ ଅଛି। ନେକ୍ସଟ ଆଗକୁ ଯିବା ବୁଝିବା ପାଇଁ ଚେଷ୍ଟା କରିବା, ଆଜ୍ ଦ ପିସ୍ ଓକେ ୱି ହର୍ଡ ଅନ୍ ଓକେ, ଠିକ୍ ଅଛି। ଯେତେବେଳେ ଆମେ ରେଡିଓ କଥା ଉଠିଲି, କ'ଣ କହିଲି କୌଣସି ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍ ଆଗରୁ ଆପଣ ଆର୍ଟିକଲ ଦ ଆସିବ ନା, ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଦ ଟିଭି ହେଇଗଲା, ଦ ଫୋନ୍ ହେଇଗଲା, ଦ ରିମୋଟ୍ ହେଇଗଲା, ତ ଡେଫିନେଟଲି ଦ ରେଡିଓ ଲାଗିବ, ଅନ୍ ଦ ରେଡିଓ ଲାଗିବ, ତ ଅପ୍ସନ୍ ଆପଣଙ୍କର କେଉଁଥିରେ ଏରର ଥିଲା, ଅନ୍ ଦ ରେଡିଓ, ଅପ୍ସନ୍ ଆପଣ ସି ରାଇଟ୍ ଆନ୍ସର୍ ରହିବ, ଯେଉଁମାନେ ସି ଲଗେଇଥିଲେ ବହୁତ ବଢ଼ିଆ କଥା। ଆଉଥରେ କହୁଛି ଆର କୌଣସି ଇଲେକ୍ଟ୍ରୋନିକ ଡିଭାଇସ୍ ଆଗରୁ ଆର୍ଟିକଲ ଦ ବସେ, ଦ ଟିଭି ହେଇଗଲା, ଦ ରେଡିଓ ଆପଣ ଏଠି ବସେଇବା ପାଇଁ ପଡ଼ିବ, ସମସ୍ତେ କନସେପ୍ଟ ବୁଝିଗଲେ ନା, ଯଦି ଏକ୍ସାମ୍ରେ ଆସୁଛି ଡେଫିନେଟଲି କରିକି ଆସିବ। ନେଇ ଯା ସତର ନମ୍ବର କୋଶ୍ଚିନ୍ ଅଛି, ଏତେ ବଡ଼ ସେଣ୍ଟେନ୍ସ ନୁହଁ, ଆପଣ ଆରାମସେ ବି ପଢ଼ିପାରିବେ, ବହୁତ ଇଜି ସେଣ୍ଟେନ୍ସ ଅଛି, ଟିକେ ମାଇଣ୍ଡଫୁଲି ସେଣ୍ଟେନ୍ସଟା ପଢ଼ନ୍ତୁ, ଆପଣ ଡେଫିନେଟଲି ଧରିଦେବେ, ସମସ୍ତେ ଧରିଦେଲେ, ବିକଜ୍ କେତେ ଇଜି ଥିଲା ନା। ସେ କହୁଛି ମାଇ ନେଭର ଏଲଙ୍ଗ ୱିଥ୍ ହିସ୍ ଚାଇଲ୍ଡ, ତ ମାନେ ମୋର କ'ଣ ସାଙ୍ଗ ତା ସହିତ ମୋ ଚାଇଲ୍ଡ, ଓକେ ଠିକ୍ ଅଛି, ଇଜ୍ ଲାଗିବ, କାରଣ ଜାଣିଛ ସବଜେକ୍ଟ ଭର ଏଗ୍ରିମେଣ୍ଟ ଅଲରେଡି ମୁଁ ରୁଲ୍ ଆପଣଙ୍କୁ କହିଦେଇଛି, ଇଜ୍ ଏଠି କ'ଣ ପାଇଁ ଲାଗିବ, ସମସ୍ତେ ବୁଝିଗଲେ, କାରଣ ଆପଣ ଏଲଙ୍ଗ ୱିଥ୍ରେ ଫାର୍ଷ୍ଟ ସବଜେକ୍ଟ ଆକୁ ହିଁ ଆପଣଙ୍କ ଭର ବସିବାର ଥିଲା, ଠିକ୍ ଅଛି। ଏଲଙ୍ଗ ଇଜ୍ ଗୋଇଂ ଟୁ ନାଇଟ୍ ଟୁ ସି ଏ ତାଜମହଲ, ସରିଗଲା, ଆପଣ ଜାଣିଛନ୍ତି ଦୁନିଆରେ ଯେଉଁଟା ୟୁନିକ୍ ଜିନିଷ, କ'ଣ କହିଲେ ଦୁନିଆରେ ଯେଉଁଟା ୟୁନିକ୍ ଜିନିଷ ସେଇଟା କ'ଣ ଲାଗିବ, ତା ପୂର୍ବରୁ ଡେଫିନେଟ୍ ଆର୍ଟିକଲ ଦ ଲଗେଇବ, କ'ଣ ପାଇଁ ଏ ଲଗେଇଥିଲେ, ଦୟାକରି କେହି ବି ଏ ଲଗେଇବେ ନାହିଁ, ଆପଣଙ୍କ ଡେଫିନେଟ୍ ଆର୍ଟିକଲ ଦ ତାଜମହଲ ଆର୍ଟ ଆଗ୍ରା ଲାଗିବ, ଗୋଟେ ପ୍ଲେସ୍ ନାଁ ପୂର୍ବରୁ ଆପଣ ପ୍ରିପୋଜିସନ୍ ଆର୍ଟ ଲାଗେ, ଏଇଟା ସମୟ ଜାଣିଛ, ତ କ'ଣ କହିଲି ଆପଣଙ୍କ ଲାଗିବ ଏଠି କ'ଣ ଲାଗିବ, ଦ ତାଜମହଲ ଲାଗିବ, ଏଇଟା ସମସ୍ତେ ଆନ୍ସର୍ ଜାଣିଥିଲେ, ଅପ୍ସନ୍ ଆପଣଙ୍କ ସିରେଟ୍ ଆନ୍ସର୍ ରହିବ, ସମସ୍ତେ ବୁଝିଗଲେ। ନେଇଯିବା ଅଠର ନମ୍ବର କୋଶ୍ଚିନ୍, ଦୟାକରି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଦେଇଦେଲେ।
ए फास्ट यूरोपियन ओके यूरोपियन ओके सेलर कम टू इंडिया इन मॉडर्न टाइम्स ओके इज वास्को डा गामा। तो डेफिनेटली समस्ते बुझीगले सेंटेंस रो स्टार्टिंग रो ही समस्ते धरदे कौन कहे सेंटेंस रो स्टार्टिंग रो ही धरदे जितने सेंटेंस पढ़े ए फास्ट यूरोपियन ना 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 आम एम लगे आम जब फास्ट वाला तो द फास्ट लगे कौन कहे द फास्ट यूरोपियन आम लगे समस्त जानते ना आवेस कहीं डिस्कसन करेंगे अप्सन आप ए रईट आंसर रोक जो मैंने लगे थे बहुत बढ़िया कथ नहीं उन्नीस नंबर क्वेश्चन अच्छे दयाकि आंसर देखने चेस्टा करते इजी अच्छे समस्ते पारे समस्ते देदेले सेंटेंस को पढ़ाई चेस्टा करेंगे सी कहते आई वेंट टू ए थिएटर तो ठीक अच्छे ए थिएटर भी लगी पारे बट सेंटेंस आगू कौन अच्छे से इंपोर्टेंट कर येस्टरडे विथ सम पीपल तो मेन कथ जो काली जो जाता तो से थिएटर कथ से जाने कि तो डेफिनेटली से जाचे तो से जानते तो आम डेफिनेट आर्टिकल लगे ना इंडेफिनेट आर्टिकल लगे ना ये ए रोण से रिक्वयरमेंट नहीं आपको द आर्टिकल बसापी पड़ो आई वेन्ट टू द थिएटर येस्टरडे विथ सम पीपल ये डेफिनेट आर्टिकल आप द को बसापी बाध्य यार बसई ने समस्त बुझे कारण से काली जो हल जाता से विषय से जाची नेक्स्ट बा अप्सन आप बी रईट आंसर रहा नेक्स्ट बा कोड़े नंबर क्वेश्चन तो एक कोड़े नंबर क्वेश्चन जमा भी बड़ भाव मैं टी आराम से बस आंसर देखें चेस्टा करेंगे समस्ते देदेले आउ थे बस पढ़ी टाइम दिखाते आउ आउ पांच सेकेंड नि बच्चे सल्व कर देखा समस्त बनईदे मैक्सीम फसी जानको कि हाविंग फिनिश आम जानते आप कौन से स्टार्ट होती हाफ रू तो भर भी आईन फोन बस पार हाविंग फिनिश इज ब्रेकफास्ट ओके हि स्टार्टेड वर्किंग ओके अन् द प्रोब्लम तो अन् द प्रोब्लम मैंने से डेफिनेटली से ही प्रोब्लम क्या कहूँ आम लगे पार्बा द प्रोब्लम ओके दैट हैपेंड ओके अवेटिंग डिस्पोजल फॉर ए लॉन्ग टाइम समस्ते पढ़ी ना फॉर ए लॉन्ग टाइम लगे फॉर द लॉन्ग टाइम लगे फॉर ए लॉन्ग टाइम लगे ये गोटे फ्रेजेस रोचे तो या विषय समस्त जानते दरकार ओके ऑप्शन आपको डी राइट आंसर रहा फॉर ए लॉन्ग टाइम समस्त पढ़ी बट जो एरोडिटेशन आसला सब किसी भूली गल दया सब कन्सेप्ट को रिकॉल करने चेस्टा करेंगे जहाँफल आप एरोडिटेशन सब तक ठीक ही चलो नहीं जा एक नंबर क्वेश्चन से सेंटेंस बड़ नाइस बट सेंटेंस को आराम से बुझापी चेस्टा करूँ समस्ते ट्राई कर बहुत बढ़िया कथा थे मुझे सेंटेंस पढ़े से कहते द न्यू रेलवे रेलवे लाइन तो डेफिनेटली से रेलवे लाइन कहूँ डेफिनेट से जो लाइन कथ कहे नुआ रेलवे लाइन कथ कहे विल ग्रे ओके ग्रेटली ओके इम्प्रूव ओके ट्रांसपोर्ट एंड कम्युनिकेशन इन द लगे इन द ईस्टर्न पार्ट ऑफ द कंट्री कौन कहे कौन से डायरेक्शन आप शो करा इन द ईस्टर्न पार्ट को लगे पड़े कौन कहे इन द ईस्टर्न पार्ट ऑफ द कंट्री ये आप द आर्टिकल डेफिनेट आर्टिकल बस ऑलरेडी मुझे कही ईस्ट वेस्ट नॉर्थ साउथ लगे कि ना सहित ईस्टर्न वेस्टर्न यू लगे कि ना ऑलरेडी मुझे फास्ट क्लास ही कही थी जो मैंने पढ़ी थे डेफिनेटली इन द ईस्टर्न पार्ट ऑफ द कंट्री लगे जाइए ऑप्शन आपको रोको फोर आप राइट आंसर रोक जो मैंने लगे थे बहुत बढ़िया कथ नहीं बाईस नंबर क्वेश्चन अच्छे देखिए आराम से बस के आंसर देखने चेस्टा करते समस्त ट्राई कल ओके थे पढ़ाई चेस्टा करेंगे ओके से कहते द रिच कैन नॉट एक्युमुलेट तो डेफिनेटली तो द रिच लगे कौन पर लगे समस्त ओके डेफिनेटर एंटायर कैटेगोरी को बुझेगा कौन कहे एंटायर कैटेगोरी को बुझे से डेफिनेट आर्टिकल द को लगे तो सबुतक धनी लोक कथ से कहूँ ओके कैन नॉट ओके एक्युमुलेट द वेल्थ तो डेफिनेट से वेल्थ क्या कहे विदाउट द कोऑपरेशन ऑफ पुअर इन द सोसाइटी जितने से पूरा एंटायर धनी कथ कला तो डेफिनेटली एटी एंटायर पुअर कथ कह तो आम द पुअर लगे पड़ा कौन कहे ये आप एंटायर पुअर कथ बुझापी से कहते सेन्टेन्स तो डेफिनेटली आम डेफिनेट आर्टिकल द को लगे कारण सब पुअर कथ कहे समस्त अप्सन आप कौन चूज कर देते अप्सन डी को चूज कर देते तो मैंने चूज कर देते बहुत बढ़िया कथ बाईस डी आप रईट आंसर रहा आशा करती मो कथा समस्त बुझी बुझी चलो नहीं जा तेईस नंबर क्वेश्चन अच्छे देखिए आंसर देखें चेस्टा करूँ समस्ते देदेले थोड़े सेन्टेन्स को पढ़ाई चेस्टा करेंगे देखिए कौन सेन्टेन्स अच्छे कहते मनी ओके व्हिच इज सोर्स ऑफ ओके फास्ट कथ हो हैप्पीनेस पूर्व आर्टिकल कौन पर बस आम जानचे अनकाउंटेबल कौन कहली अनकाउंटेबल नाउन पूर्व के आर्टिकल बसे व्वाटर आगर के आर्टिकल बसईदेवे कि ए आउ आन आउ द ऑयल आगर के बसईदेवे कि ए आउ आन आउ द के बसई पारे ना तो डेफिनेटली हैप्पीनेस अनकाउंटेबल नाउन ये अनकाउंटेबल नाउन आगर के आर्टिकल बसे तो ये आर्टिकल कौट पलैसा उड़ाई पड़ो समस्त मो क्या बुझे अब बेसिक सेन्टेन्स कहीं आप कन्फ्यूज करेंगे तेईस आपसन आप हैप्पीनेस आपसन सी रईट आंसर जो लगे थे बहुत बढ़िया कथ नेक्स्ट में चौबीस नंबर क्वेश्चन को दयाकर चौबीस नंबर क्वेश्चन आंसर देखें चेस्टा समस्त ट्राई करने लगे थोड़ा क्वेश्चन को पढ़ाई चेस्टा करेंगे कहते आवर पैन ओके आवर पैन आरइड आट द ओके सर्दार पटेल एयरपोर्ट तो डेफिनेट ये गोटे एयरपोर्ट क्या कहते ओके एयरपोर्ट पूर्व आम द आर्टिकल लगे कौन कहे एयरपोर्ट पूर्व आप द आर्टिकल लगे तो अप्सन आप कौन रोक नो एरर रोक जो सब जगह एरर खोज खोजा किसी इंपोर्टेंट ना आशा कर चौबीस नंबर इजी थी यार समस्त बुझे नहीं जा लास्ट क्वेश्चन अच्छे देखिए पचीस नंबर क्वेश्चन समस्त आंसर देखें चेस्टा करूँ आउ मन रखिए इजी क्वेश्चन अच्छे समस्त यहाँ धरदे मैक्सीम भी धरी पार्लानी मैक्सीम भाव द मोस्ट ऑफ पीपल लगे फास्ट कथ देखिपे
मोस्ट ऑफ कौन कहली मोस्ट ऑफ द पीपल लागे कौन कहली मोस्ट ऑफ द पीपल लागे कारण ये आपको पीपुल अच्छी आप प्लूराल नाउन अच्छी तो डेफिनेटली ये आपको कौन लगे मोस्ट ऑफ पर डेफिनेट आर्टिकल द बसे कौन कहली मोस्ट ऑफ पर डेफिनेट आर्टिकल द बसे जो मैंने जानना दयाकर रूल आउ कंसेप्ट मन रखा चेस्टा करते एक्जाम एरर उठे पकईदे कौन कहली इट इज ए फैक्ट यहाँ हूँ गोटे फैक्ट ओके ये आर्टिकल लगे पार दैट मोस्ट ऑफ द पीपल लगे मैक्सीम पे जानते द पीपल लगे बट यहाँ आप सेंटेंस जितने पढ़ले से आप लगे पारे नहीं मुझे जापर बट आप जितने मैक्सीम रिविजन करेंगे मैक्सीम जितने प्राक्ट करेंगे डेफिनेटली एक्जाम मन पड़ो जहाँ जहाँ आपको रूल था आर्टिकल आशा कर पचीसटू पचीसटा कनसेप्ट बुझाप चेस्टा करते जब मो द्वारा किसी भूल होती है भूल तो हो मनुष्य द्वारा तो भूल तो मतलब कमेंट्रे कहे डेफिनेटली कमेंट रनसर देखें चेस्टा करी जहाँ भी डाउट कन्फ्यूजन सब तो कहे मुझे चेस्टा करी यार कहें कारण मोबाइल टाइम थे आपको किसी रिप्ले देखें समस्त रिप्ले मुझे दिए कहीं कारण आप मोबाइल भैल्युबल पर्सन आपकी मुझे इंपोर्टेंस दूँ से मुझे रिप्ले दिए जहाँफल आप लाइफ में हाँ मोबाइल भरोसा करेंगे जो हाँ मुझे किसी डाउट पचारे किसी रिप्ले पारे से मुझे आपको रिप्ले सब तक दिए आशा करते समस्त सब किसी बुझीगले जब भिड पसंद आसा डेफिनेटली गोटे गोटे लाइक करेंगे भिडियो को शेष पर्यंत देखते आपको बहुत बहुत धन्यवाद लाइफ में पाठ पढ़ी चलत शिखी चलत बहुत जल्दी आप प्रिपेरेसन में मैंने जहाँ भी प्रिपेरेसन कर बहुत जल्दी सिलेक्शन पाइक पड़ा मोर से ही एम इंटेनसन में समस्त ही पाठ पढ़ाए तो धन्यवाद भिडियो को शेष पर्यंत देखते।